नमस्कार, अर्गस अपडेट को स्वागत कर प्रथम हेडलाइंस। चारिरु पांच दिन मध्यरे राज्य में दिन बेले लागू होइपारे कर्फ्यू। राज्य में कोरोना संक्रमण नहीं बाचस्पति सूर्य नारायण पात्र सूचना, संक्रमण बढ़ुथिबारु लिया जाइपारे निष्पत्ति, एने मुख्यमंत्री करुछन्ते अनुधान। खूब शीघ्र सिल हेबो भुवनेश्वर स्थित एसडीआई मुख्य कार्यालय, सात जन कर्मचारी पॉजिटिव चिन्हट पर बीएमसी निष्पत्ति, दुई दिन बंद रहिबो मुख्य कार्यालय। बीजापुर में माओवादी बर्बरकांड नक्सल आक्रमण में 22 जवान शहीद, 31 आहत, हॉस्पिटल में 15 माओवादी मृत, 20 आहत सूचना। सेजी रिपोर्ट खोलिला राज्यर संगीन स्थिति, मेडिसिन जोगाइबारे विफल, औषध निगम परिचालनारे गुरुतर त्रुटि, सामनाकु आसिला अनियमितता और दुर्नीतिर कथा। बुझाइबा परे हटिले गांधी मूर्ति तलु धारणारु विधायक, विरोधी अभियोग, बीजेडी कर्मी भली काम करुछन्ति बाचस्पति, गृहरे कहिबाकु दिया जाउनी सुजोग, ट्वीट करी बरसिले प्रदीप्त नायक। राज्य में आज 471 पॉजिटिव, सुंदरगढ़ सर्वाधिक 85 केस, सेपटे देश में 24 घंटे 92,928 पॉजिटिव, गोटे दिन में 513 जीवन गला वायरस। गंजाम सानखे मुंडी में जननी जंत्रणा, गांव को रास्ता नथिबारु आसीपारिलानी आंबुलांस, 2 किलोमीटर स्ट्रेचर में बुहाले गर्भवती। टी गोविंदपुर गुंडरीगुड़ा गांव आसला अभाव दृश्य, सोशल मीडिया में वीडियो वायरल। आज भक्तों पर जगा दर्शन बंद, प्रति सप्ताह रविवार बंद श्रीमंदिर, कोरोना संक्रमण बढ़ुथिबारु सानिटाइज, अन्य दिन सका 6 महाप्रभु दर्शन करें श्रद्धालु। एथर संपूर्ण खबर। 4-5 दिन मध्यरे राज्य में दिन बेले लागू होइपारे कर्फ्यू, गणमाध्यम को सूचना देले बाचस्पति सूर्य नारायण पात्र, संक्रमण बढ़ुथिबारु एभली निष्पत्ति निया जाइपारे, एने मुख्यमंत्री अनुधान करुछन्ति बोली बाचस्पति सूचना दैछन्ति। वर्तमान कोरोना तार सेकेंड फेज अति भयंकर आकार आसी विभिन्न राज्य रे, आम ओडिशा रे विभिन्न जिले रे तार प्रभाव अतिमात्रा देखा दीची। वर्तमान 8 जिले रे नाइट कर्फ्यू हो सारा, 10 जिले रे कर्फ्यू नाइट कर्फ्यू हो सारा, हेत आ 4-5 दिन पर डे कर्फ्यू मध्ये हो पारे। राज्य सरकार और स्वास्थ्य डिपार्टमेंट मान मुख्यमंत्री तक ऑब्जर्व करते एपरी क्षेत्र में प्रत्येक मनुष्य निजे निजे आर गुरुत्व बुझा दरकार, एवं कोरोना ठू दूर रही समस्त प्रकार प्रतिबंधक राज्य सरकार जो कर मानवा निहाती दरकार। समस्त प्रकार प्रतिबंधक जहाँ दिखाई मानवा दरकार। सिल होइपारे भुवनेश्वर स्थित एसबीआई मुख्य कार्यालय, स्टेट बैंक रो 7 कर्मचारी कोरोना पॉजिटिव चिन्हट होबा परे एही पदक्षेप निया जाइछि। आगामी 2 दिन पई एसबीआई मुख्य कार्यालय को सिल करबा पई बीएमसी निष्पत्ति नैछि, एने बीएमसी कमिश्नर प्रेमचंद्र चौधरी सूचना दैछन्थि। सेहिपरि आज भुवनेश्वर रेल स्टेशन रो प्रथम थर पई 2 यात्री पॉजिटिव चिन्हट होइछन्थि। उभय आक्रांत को कोविड हॉस्पिटल को स्थानांतर करा जाइछि। उभय यात्री का कांटेक्ट ट्रेसिंग और ट्रैवल हिस्ट्री रो जांच चलिछि। रेल स्टेशन रे पॉजिटिव चिन्हट परे टेस्टिंग को त्वरान्वित करा जाय छी बोली बीएमसी कमिश्नर कहिछन्ते। तबे जहां खबर आसी वर्तमान पहुंचुछी जे एसबीआई रो मुख्य कार्यालय वर्तमान सुधा सील होई सारी छी, तबे संपर्कित अधिक सूचना पई हम सहित सीधासल को जुड़ी होछन्ते हम प्रतिनिधि चिन्मय साहू जुड़ी होछन्ते। चिन्मय, कोन ताजा अपडेट आसछी? निहाती भाव में चिन्मय, आपड़े देखी पार्थे जहाँ पूर्व सूचना मिलूला कि एसबीआई रे 7 जन कोरोना पॉजिटिव चिन्हट होती, एसबीआई को सील करा जदि कह एसबीआई सील हो सारी। आज जहाँ सूचना मिलूला कि भुवनेश्वर एसबीआई कार्यालय सील होबार अच्छी, 7 जन कर्मचारी जो मैंने एसबीआई रे कर्मचारी अच्छा से मैंने पॉजिटिव चिन्हट होते, चिन्हट होगापर आप सीधा सड़क दृश्य देखिपे एसबीआई को एवं सील कर दि जाएगी और 2 दिन पर्यंत यह सील हो एसबीआई सील होइकी रहिबो। एवं भुवनेश्वर रे दैनिक जो संक्रमण संख्या बढ़ुची ताकु नजर रे रखिकी बीएमसी तरफ रु काली मध्य जदि कहिबा केते गुड़े रेस्टोरेंट मध्य सील कर दिया जाइथिला, या पूर्व मध्य जदि कहिबा विभिन्न जो इंस्टिट्यूट गुड़ाक रहिची से गुड़ी को मध्य
या पूर्वर बंद कर दि जाइए केवल कोरोना पॉजिटिव बढ़िया को नहीं कि भुवनेश्वर विमान बंदर कथा जी कह 11 जन रु अधिक पॉजिटिव से चिन्हट होती विषय में कमिशनर जहाँ सूचना देते महाराष्ट्र फेरता होता जहाँ जमापड़ी और गत 24 घंटार कथा जी कह जिले में मैं संक्रमण संख्या बढ़वे लगी काली 71 बढ़ी 71 जहाँ संक्रमित संख्या थी आज घटना जी कह आज संक्रमित संख्या बढ़ी आपत ए सीधासख दृश्य देखिपे SBI बैंक रे किभली भाव जहाँ कहु कि SBI सील कर दि जाए मुख्य कार्यालय जहाँ सूचना अच्छी कि 7 जन कर्मचारी पॉजिटिव चिन्ह दुई दिन पर्यंत जहाँ SBI कार्यालय सील रहा चिन्मय तेरे चिन्मय जो 7 जन पजिट चिन्हट होती से कंट्राक्ट आसते क्योंठू पजिट हेले एने किसी सूचना आसूची कि सहित क्यों मैंने कंट्राक्ट आसने किसी आपंकर सूचना हस्तगत हो निहाती भाव में चिन्मय एपर्तंत किसी भी सूचना मिली ना कि जहाँ खूब शीघ्र मिलबार सूचना रही उभय कंट्राक्ट ट्रेसिंग एवं ट्रैवल हिस्ट्री को जांच करापर जमापड़े क्यों संस्पर्श से SBI कर्मचारी मैंने आसी यहाँद्वारा क्यों संस्पर्श आभली भाव में कौ मैंने आक्रांत होती या विषय सूचना मिल पार एपर्तंत किसी कौन सूचना मिलना चिन्मय धन्यवाद चिन्मय आप समस्त सूचना आप शुणुते आम प्रतिनिधि चिन्मय साहू जे कि आम सहित सीधासख जोड़ी होते हैं जो दृश्य देखते जे SBI रो मुख्य ब्रांच रही वर्तमान सिल कर सब गुरुत्वपूर्ण कथा होची जेहेतु बैंक रही अनेक कर्मचारी बैंक को आसीबे एवं कर्मचारी सहित जो मैंने ग्राहक रही आसी कौ मैंने वास्तविक जो मैंने पॉजिटिव चिन्हट होती से संस्पर्श में आसी वर्तमान से सब कुछ अनुधान कर आवश्यकता रही छत्तीसगढ़ में सुरक्षाकर्मी माओवादी गुड़ विनिमय घटना 22 जन जवान शहीद होता सूचना देले छत्तीसगढ़ बीजापुर एसपी गतकाली सुकमा बीजापुर सीमावर्ती अंचल में सुरक्षाकर्मी और नक्सल मुहांमुही होते उभय पक्ष मध्य 3 घंटा धरी चली गुड़ विनिमय सेपटे पुलिस गुड़ में 15 जन माओवादी निहत होती एनकाउंटर स्थल उद्धार हो मृतदेह अधिक माओवादी मृताहत होता सन्देह प्रकाश कर बीजापुर सुकमा जिलार सीमावर्ती अंचल में सुरक्षाकर्मी गतकाली आरंभ करते नक्सल विरोधी अभियान सीआरपीएफ कोबरा बैटालियन डीआरजी और एसटीएफ मिलित ऑपरेशन चलाइए एतिक बेले माओवादी मुहांमुही होते दीर्घ 3 घंटा गुड़ विनिमय पर छत्रभंग माओवादी घटना पर संपृक्त अंचल में सर्च ऑपरेशन को जोरदार कर गुड़ विनिमय में जवान मृताहत होगा घटनार गभीर शोक प्रकाश कर प्रधानमंत्री ट्वीट कर शहीद पर समवेदना जनवाह प्रधानमंत्री कहते शहीद बलिदान व्यर्थ जीव ना आहतों द्रुत आरोग्य कामना कर संपर्कित अधिक सूचना पाई आम सहित फोन लाइन रे जुड़ी होती आम प्रतिनिधि कलिंग जुड़ी होती कलिंग कौन अधिक सूचना आस देखु चिन्मय चलित बर्ष ये हूँ सबुठ बड़ माओ अटाक और छत्तीसगढ़ बीजापुर में यह दुखद घटना घटी और बीजापुर कथा जब आम कह ये अति संवेदनशील जगह अनेक थर ये माओवादी पुलिस गुड़ विनिमय होती काली पुलिस माओवादी वती है गुड़ विनिमय होता और सबुठ बड़ अपडेट बर्तमान सुधा 23 जन जवान शहीद होती 21 जन बर्तमान सुधा निखोज अच्छा जहां मुझ कथा होती सेठाकर लोकों सह लोक कहवा कथा कि रक्तर होली खेली माओवादी जवान बंधुक और जोता नहीं जाते गोटे प्रकार से विभीषिका मचाई ये गोटे प्रकार प्रतिशोध प्राण घटुच्च कारण देखो नारायण पाटिला जो रही से गत किसी दिन तेज माओवादी और पुलिस मध्य संघर्ष होता और सी किसी माओवादी मृत्युबरण करते ये गोटे प्रतिशोध प्राण होती माओवादी और शहीद होता जवान चिन्मय 9 जन कोबरा 8 जन डीआरजी और 5 जन एसटीएफ बाटालियन रही है सूचना देखते डीजि नक्सल ऑपरेशन जी हेड अच्छा अशोक जुनेजा एवं जो ऑपरेशन कथ आम कह कहीं जाते जो पेट्रोलिंग ऑपरेशन पर जवान मैंने से जाते जहाँ सूचना रोचे कि आगु पाखे सूचना रही कि से जगह मानते माओवादी गतिविधि बहुत अधिका रही पेट्रोलिंग से जाते कि दुर्भाग्यवशत चिन्मय जो प्लानिंग रणनीति होता ता सठिक सब्यस्त हो नाला और गुड़ विनिमय मध्य 9 माओवादी प्राण हरी जहाँ बड़ अपडेट बर्तमान सुधा आसूस 21 जन जवान निखोज अच्छा ता मधु
ସିଆର୍ପିଏଫ୍ର 37 ଜଣ ଅଛନ୍ତି ଏବଂ ଛତିଶଗଡ଼ ପୋଲିସର 15 ଜଣ ରହିଛନ୍ତି। ଏବଂ ଟୋଟାଲ ଅପରେସନର କଥା ଯଦି କହିବା 250 ଜଣ ମାଓବାଦୀ ସେଠାରେ ଥିଲେ ଏବଂ ଏମାନେ ଟ୍ରାକ୍ଟରରେ ଆସିଥିଲେ। ଘଟଣାସ୍ଥଳରେ ସିଆର୍ପିଏଫ୍ର ଡିଜି ଜେନେରାଲ କୁଲଦୀପ ସିଂ ପହଞ୍ଚିଛନ୍ତି ଏବଂ କହି ରଖିଛି ଯେ 23 ମାର୍ଚ୍ଚରେ ଚିନ୍ମୟ ଜାଣିଥିବେ ଯେ ନକ୍ସଲ ମାନେ ଆଇଡି ବ୍ଲାଷ୍ଟ ମଧ୍ୟ କରିଥିଲେ ଯେଉଁଥିରେ 5 ଜଣ ଯବାନ ଆମର ଶହୀଦ ହୋଇଥିଲେ। ଏବଂ ଆଉ ଗୋଟେ ବଡ ଏଠି ବୁଝାମଣା ରହିଥିଲା ନକ୍ସଲ ମାଓବାଦୀ ଏବଂ ଛତିଶଗଡ଼ ସରକାରଙ୍କ ଭିତରେ, ଯାହା ଖବର ରହିଛି ଯେ ସରକାରଙ୍କୁ ଗୋଟେ ଶାନ୍ତି ବାର୍ତ୍ତାର ପ୍ରସ୍ତାବ ଦେଇଥିଲେ, 3ଟି ଶାନ୍ତି ବାର୍ତ୍ତାର ପ୍ରସ୍ତାବ ଦେଇଥିଲେ, କିନ୍ତୁ ଏଠି ଶାନ୍ତିର କଥା ଗୋଟେ ପଟେ କହୁଛନ୍ତି ଏବଂ ଅନ୍ୟପଟେ ବନ୍ଧୁକ ଉଠାଉଛନ୍ତି ଚିନ୍ମୟୀ। ନିଶ୍ଚିତ ଭାବରେ କଳିଙ୍ଗ, କିନ୍ତୁ ବର୍ତ୍ତମାନ ଯେଉଁମାନେ ଆହତ ରହିଥିଲେ ସେମାନଙ୍କ ଅବସ୍ଥା କିଭଳି ରହିଛି? ଦେଖନ୍ତୁ, ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି, ସ୍ୱାସ୍ଥ୍ୟ ସ୍ଥିର ରହିଛି, କିନ୍ତୁ ବଡ କଥା ହେଉଛି ଯେଉଁମାନେ ନିଖୋଜ ହୋଇଛନ୍ତି ସେମାନଙ୍କ ପତା ବର୍ତ୍ତମାନ ମିଳିପାରିଲେ ତାକୁ ଖୋଜିବାକୁ ଚାଲିଛି, ଗୋଟେ ଟିମ୍ ନେଇଛନ୍ତି ଏବଂ ସେ ଟିମ୍ ଖୋଜା ଚାଲିଛି। କିନ୍ତୁ ସ୍ପଷ୍ଟ ଭାବେ ବର୍ତ୍ତମାନ ଯେଉଁମାନେ ନିଖୋଜ ହୋଇଛନ୍ତି 21 ଜଣଙ୍କ ଭିତରୁ ସେମାନଙ୍କ ପରିଚୟ ମିଳିପାରିନି। ଏବଂ ଯାହା ମୁଁ ବର୍ତ୍ତମାନ ସୁଦ୍ଧା କଥା ହେଉଥିଲି ଯେ ତାଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ସେ ଟିମ୍ର ଡାଇରେକ୍ଟର ଡିଜିଜିଏ ସିଓ ନେତୃତ୍ୱ ନେଉଛନ୍ତି ଏବଂ ସେ ଟିମ୍ ସେ ଖୋଜୁଛନ୍ତି। ଚିନ୍ମୟୀ, ବହୁତ ବହୁତ ଧନ୍ୟବାଦ କଳିଙ୍ଗ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ଶୁଣୁଥିଲେ ଆମ ପ୍ରତିନିଧି କଳିଙ୍ଗ ଶ୍ରୀ ପଣ୍ଡା, ଯିଏକି ନକ୍ସଲ ଆକ୍ରମଣରେ ଯବାନ ଶହୀଦ ହୋଇଥିବା ନେଇକି ଏବଂ ଯେଉଁମାନେ ଗୁରୁତର ହୋଇଛନ୍ତି ନିଖୋଜ ଅଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଉପସ୍ଥାପନ ହେଲା ରାଜ୍ୟର ସିଏଜି ରିପୋର୍ଟ, ଯେଉଁଥିରେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପୁଳାପୁଳା ଦୁର୍ନୀତି ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। ଅର୍ଥ ତୋଷରପାତ, ସମ୍ପତ୍ତିର ଉପଯୁକ୍ତ ବିନିଯୋଗ ନ କରି ପକାଇ ରଖିବା, ଅଯଥା ଖର୍ଚ୍ଚ ଆଦିକୁ ଭାରତର ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ଧରିଛନ୍ତି। ବିଧାନସଭାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥାପନ କରିଥିବା ସିଏଜି ରିପୋର୍ଟରୁ ଏସବୁ ସତ୍ୟ ପଦାକୁ ଆସିଛି। ସମୀକ୍ଷା ସମୟରେ ସିଏଜି ଜାଣିବାକୁ ପାଇଛନ୍ତି ଯେ ଓଡ଼ିଶା ରାଜ୍ୟ ଔଷଧ ନିଗମ ଲିମିଟେଡ୍ରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ହୋଇଛି। ଔଷଧ ଓ ଚିକିତ୍ସା ଉପକରଣ ସଂଗ୍ରହଣ ପ୍ରକ୍ରିୟାରେ ମାତ୍ରାଧିକ ବିଳମ୍ବ ହୋଇଛି। କେତେକ କ୍ଷେତ୍ରରେ ଏହା 6 ମାସରୁ 17 ମାସ ପର୍ଯ୍ୟନ୍ତ ବିଳମ୍ବିତ ହୋଇଛି। ଚିକିତ୍ସାଳୟଗୁଡ଼ିକ 2016-19 ମଧ୍ୟରେ ମୋଟ 692.97 କୋଟି ସଂଖ୍ୟକ ଔଷଧ ମଗାଯାଇଥିଲା, କିନ୍ତୁ ଏଥିରୁ ନିଗମ 336.94 କୋଟି ବା ପ୍ରାୟ 49% ଔଷଧ ଯୋଗାଇ ଦେବାକୁ ସକ୍ଷମ ହୋଇଛି। ନିଗମ ଆବଶ୍ୟକ ପରିମାଣର ଅତ୍ୟାବଶ୍ୟକୀୟ ଔଷଧ ଉପକରଣ ଯୋଗାଇବାରେ ବିଫଳ ହେବା କାରଣରୁ ଚିକିତ୍ସା ସେବା ଗୁରୁତର ପ୍ରଭାବିତ ହୋଇଛି। ବିଜୁ ଗାଁ ଗାଡ଼ି ଯୋଜନା ମାଧ୍ୟମରେ ଗ୍ରାମୀଣ ସଂଯୋଗ ସ୍ଥାପନର ଅନୁପାଳନ ସମୀକ୍ଷା, ଏଇଟା ଗୋଟେ ଆମର ପରଫର୍ମାନ୍ସ ଅଡ଼ିଟ୍ ଥିଲା। ବିଜୁ ଗାଁ ଗାଡ଼ି ଯୋଜନା ସାଧାରଣ ପରିବହନ ଭିତ୍ତିଭୂମି ସହିତ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବା ଅନୁସୂଚିତ ବ୍ଲକର ପାହାଡ଼ିଆ, ଅଭ୍ୟନ୍ତରୀଣ ଏବଂ ଅପହଞ୍ଚ ଗ୍ରାମ ତଥା ରାଜ୍ୟର ଅନ୍ୟାନ୍ୟ ପଛୁଆ ଅଞ୍ଚଳର ସ୍ଥାନୀୟ ଆଦିବାସୀଙ୍କୁ ପରିବହନ ସଂଯୋଗ ଯୋଗାଇବା ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗର ବିଜୁ ଗାଁ ଗାଡ଼ି ଯୋଜନାର ଲକ୍ଷ୍ୟ ଥିଲା। ଏହି ଯୋଜନାରେ ରାଜ୍ୟର ବାମପନ୍ଥୀ ଉଗ୍ରବାଦ, ଯେଉଁଟା ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଏରିଆଜ୍ କୁହାହୁଏ, ପ୍ରଭାବିତ ଅଞ୍ଚଳରେ ନିୟମିତ ପରିବହନ ସେବା ସୁନିଶ୍ଚିତ କରିବା ପାଇଁ 100ଟି ବସ୍ କିଣିବା ପର୍ଯ୍ୟନ୍ତ ନିମନ୍ତେ ରାଜ୍ୟ ସଡ଼କ ପରିବହନ ନିଗମକୁ 21 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ବ୍ୟବସ୍ଥା ମଧ୍ୟ ଥିଲା। ଗଞ୍ଜାମ ସାନଖେମୁଣ୍ଡିରେ ଜନନୀ ଯନ୍ତ୍ରଣା, ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ଟି ଗୋବିନ୍ଦପୁର ପଞ୍ଚାୟତର ଦୁର୍ଗମ ଅଞ୍ଚଳ ଦ୍ୱିତୀୟ ଗୁଣ୍ଡୁରିଗୁଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗର୍ଭବତୀଙ୍କୁ ଗାଁର କିଛି ଯୁବକ ଷ୍ଟ୍ରେଚର ଯୋଗେ ମୁଖ୍ୟ ରାସ୍ତାକୁ ନେଇ ଯାଉଥିବା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗାଁର ପବିତ୍ର ମଣ୍ଡଳଙ୍କ ସ୍ତ୍ରୀ ମୀରାବତୀ ପ୍ରସବ ବେଦନା ପାଇବା ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା, ତେବେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଁକୁ ଯାଇପାରିନଥିଲା। ଶେଷରେ ଗାଁର ଯୁବକମାନେ 2 କିଲୋମିଟର ଷ୍ଟ୍ରେଚର ଯୋଗେ ମହିଳାଙ୍କୁ ତପ୍ତପାଣି ଘାଟି ଉପରେ ଥିବା ଗଣିଛକକୁ ଆଣିଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଡେଙ୍ଗାଉସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳା ମେଡିକାଲରେ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଖରିଫ ଧାନ ସଂଗ୍ରହର ପ୍ରଥମରୁ ଜାଲିଆତି, ବେଆଇନ ପଞ୍ଜୀକରଣକୁ ନେଇ ଚର୍ଚ୍ଚାରେ ଥିବା ସୁବର୍ଣ୍ଣପୁର ପୁଣି ଦେଖାଦେଇଛି ଆଉ ଏକ ଅନିୟମିତତା। ପୁଣି ଏବେ ଚାଷୀ ପଞ୍ଜୀକରଣ ଜାଲିଆତିର ସଙ୍ଗୀନ ଅଭିଯୋଗ ଆସିଛି ଧାନ କ୍ରୟ ଦାୟିତ୍ୱରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ, ଯାହାର ଠୋସ୍ ତଥ୍ୟ ଲାଗିଛି ଅର୍ଗସ ହାତରେ। ଚାଷୀ ପଞ୍ଜୀକରଣରେ ମହାଜାଲିଆତି,
ଧାନ ବିକ୍ରି କରି ମାଲେମାଲ ଦଲାଲ। ସୁବର୍ଣ୍ଣପୁରରୁ ଆସିଲା ମହାଭିଯୋଗ, ପ୍ରକୃତ ଚାଷୀଙ୍କୁ ଖବର ନାହିଁ। ହେଲେ ନା ପଞ୍ଜୀକରଣ କରାଯାଇ ଉଠିଛି ଧାନ, ଚାଷୀଙ୍କ ଟଙ୍କାରେ ପକେଟ ଭରୁଛି ଦଲାଲ। ସେପଟେ କିନ୍ତୁ ପ୍ରକୃତ ଚାଷୀ ଧାନ ବିକ୍ରି କରିପାରିନାହିଁ। ଜାଲିଆତି ପଛରେ ସୁବର୍ଣ୍ଣପୁର ଜିଲ୍ଲା କୁତେମେଣ୍ଡା ଗାଁର ସାଇରମ ସ୍ୱୟଂ ସହାୟକ ଗୋଷ୍ଠୀ, ଯାହାର ତଥ୍ୟ ଲାଗିଛି ଅର୍ଗସ ହାତରେ। ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ମାଙ୍କଡ଼ ବାହାଲ ଗାଁର ଚାଷୀ କୁବେର ପଡ଼ିଆ। ସେ ଜଣେ ନାମମାତ୍ର ଚାଷୀ, ଏକ ଏକର ଜମିରେ ଚାଷ କରିବା ସହ ଧାନ ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ଚଳିତ ବର୍ଷ ସ୍ୱୟଂ ସହାୟକ ଗୋଷ୍ଠୀରେ କୁବେରଙ୍କ ଅଜାଣତରେ ତାଙ୍କ ଜମିକୁ ବ୍ୟବହାର କରି ଅଲଗା ଲୋକଙ୍କ ଆଧାର କାର୍ଡ଼ରେ କିଶୋର କୁମାର ମେହେର ନାମକ ପଞ୍ଜୀକରଣ କରାଯାଇଥିବା ପ୍ରମାଣ ମିଳିଛି। ଫଳରେ କୁବେର ନିଜ ଧାନ ବିକ୍ରି କରିନପାରି ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି। ଖାଲି ଏତିକି ନୁହେଁ, କିଶୋର ମେହେର ଜଣେ ଭୂମିହୀନ ହୋଇଥିବା ବେଳେ ତାଙ୍କ ନାଁରେ ଦୁଇଟି ଫାର୍ମର କୋର୍ଟ ରହିଛି। ଏହାକୁ ପଞ୍ଜୀକରଣ କରିଛନ୍ତି ସାଇରାମ ଏସ୍ଏଚ୍ଜି। କିଏ ଗୋଟେ କାର୍ଡ କରିକିରି ନେଇକିରି ସେ ବିକିଛି ଆମକୁ ଭାଗ ଚାଷୀରେ ପକେଇ ଦେଇକିରି, ଆର୍ ଆମେ ତ କେବେ ବିକିବାର ନାହିଁ। ବିକୁଥିଲେ କାରଣ ଇଏ ଆମେ କହିପାରୁଛୁ, ସେଟା କିଏ ବିକୁଛି କାଣା କରୁଛି ସେଟା ଆମେ ତଦନ୍ତ ନାଇଁ କରିପାରିବାକି। ହଁ, କୁବେର ପଡ଼ିଆ କ୍ଷେତରେ ଖାଲି କମଉଛୁ କାଇଁ ଆମେ, କିଏ ବିକୁଛି ଯେ ଆମେ ଜାଣି ନାଇଁ ପାରବାକି। ଚାଷୀ ଅଜାଣତରେ ବି ଧାନ ସେମାନେ ଭାଗ ଚାଷୀ କରିକି ନେଇକି ବିକି ଦେଉଛନ୍, ଯେନ୍ଟା ଆଟ ବି ନେଇକିରି ବିକି ଦେଇଛନ୍, ରାଇସ୍ ମିଲ୍ ବି ଅଛେ ସେଟା ବି ନେଇକିରି ବିକିଛନ୍। ଯେନ୍ଟାକି ମହିଳା ସରକାର ଦେଉଛେ ମହିଳା ଏସ୍ଏଚ୍ଜି ମାନଙ୍କୁ ସେଟା ସ୍ୱାବଲମ୍ବୀ କରବାର୍ ଲାଗି, କିନ୍ତୁ ସେଟା ଦଲାଲ ମାନେ ସେ ଧାନ ବିକିକିରି ମାଲେମାଲ ହେଉଛନ୍। ଖାଲି ସେତିକି ନୁହେଁ, ଉର୍ମିଳା ମହାକୁଡ଼ଙ୍କ ନାମରେ ପଞ୍ଜୀକୃତ ହୋଇଥିବା ଚାଷୀ କୋର୍ଡ଼ରେ ଦିଆଯାଇଥିବା ଜମିରେ 2 ବର୍ଷ ହେଲା ଏକ ରାଇସ୍ ମିଲ୍ ହୋଇସାରିଛି। ପଟ୍ଟାରେ ଘରବାରି ବୋଲି ଷଷ୍ଠ ଲେଖା ହୋଇଛି, କିନ୍ତୁ ସେହି କାର୍ଡ଼ରେ ଧାନ ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ସେହିପରି ଶିବପ୍ରସାଦ ପଟେଲ 26 କ୍ୱିଣ୍ଟାଲ ଧାନ ବିକ୍ରି କରିଛନ୍ତି, ହେଲେ ଅଲଗା ଜାତିର ଲୋକଙ୍କ ଜମି ବ୍ୟବହାର କରି ସମ୍ପର୍କରେ ନିଜ ଭାଇ ଦର୍ଶାଇ ପଞ୍ଜୀକରଣ କରିଛନ୍ତି। ମହିଳା ଗୋଷ୍ଠୀ ନାଁରେ ଦଲାଲମାନେ ଧାନ ବିକ୍ରି କରୁଥିବା ବେଳେ ଏହାର ବିଧିବଦ୍ଧ ତଦନ୍ତ ଦାବି କରିଛି ଚାଷୀ। ଘଟଣାର ତଦନ୍ତ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି କହିଛନ୍ତି ବିଜେପି କୃଷକ ମୋର୍ଚ୍ଚା। ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତିକ୍ରିୟା ମିଳିନଥିବା ବେଳେ ଜିଲ୍ଲା ଯୋଗାଣ ଅଧିକାରୀ ମଧ୍ୟ ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି। ଅପରପକ୍ଷେ ଏହି ଜାଲିଆତର ତଦନ୍ତ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଚାଷ ଆମେ କରିଛୁ, ଚାଷ ଆମେ ଧାନ ବିକି ନାଇଁପାରି ବୋଇଲେ ଆମର କାର୍ଡ଼ ମାନେ ଆସି ନାହିଁ। ଆମେ କେନ୍ତା କରି ଚାଷବାସ କରିକିରି ଆମେ ସାର ଔଷଧ ସରକାର ସବୁ ଦେଇକିରି କେନ୍ତା କରି ପରିପୋଷଣ ହେଇପାରମୁ? ଆମର କାର୍ଡ଼ଟା ଗଲା କାହିଁ? ଗ୍ରୁପ ଆଲୋଚନା ନେଇକିରି ଇଏ କରିକିରି ସେମାନେ କାର୍ତ୍ତିକ କାଣା ପିଟିକିରି କାଣା କରିଥିବେ, ଆମର ଟାଇଟ 26 କ୍ୱିଣ୍ଟାଲ ହେଇଛି। ଅଲଗା ଲୋକର ନାଁରେ ଆମର ପଞ୍ଜୀକରଣ ସବୁ କରିଛନ୍, ଏନ୍ତାଟା ବହୁତ ଲୋକର ନାଁରେ ସେମାନେ କରିଛନ୍, ସେମାନେ ଘରବାରି ରେଜିଷ୍ଟ୍ରେସନ କରିଛନ୍, କାର୍ ଆଟୋଲା ଅଧା ରେଜିଷ୍ଟ୍ରେସନ ସେ କରିଛନ୍, ସେମାନେ ଭିତରେ ତାଙ୍କର ଆମର ଅଜାଣତରେ ଦାବି ଆମର ହେଉଛି ତାହା ତଦନ୍ତ ସାପେକ୍ଷ କରାଯାଉ, ଯେ ପ୍ରକୃତ ଚାଷୀ ତାର ସବୁ ଯେତେ ତାର ଠାଣେ ଫେର ଆସୁ କାଢ଼ି ଯେତେ ଡୁପ୍ଲିକେଟ୍ ନାଁ ଦେଇକିରି ପଞ୍ଜୀକରଣ ହେଉଛେ। ଯେନ୍ ଜାଗାରେ ଚାଷ ଜମି ନାଇଁନ, ରାଇସ୍ ମିଲ୍ ଅଛେ, ସେ ରାଇସ୍ ମିଲ୍କେ ଚାଷ ଜମି ଦର୍ଶାଇକିରି ସେ ତା ନାଁରେ ରେଜିଷ୍ଟ୍ରେସନ ହେଇଛେ। ଇତାର ବିଧିବଦ୍ଧ ଆମେ ତଦନ୍ତ ଦାବି କରୁଛୁଁ। ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଶାସକ ଦଳ ମଧୁଚନ୍ଦ୍ରିକାରେ ବ୍ୟାପକ ଘୋଟାଲା ସୋନପୁର ଜିଲ୍ଲାରେ ଚାଲିଛେ ଧାନ କିଣା ବିକାରେ। ଇତାର ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ଇତାର ଦୃଢ଼ ନିନ୍ଦା କରବାର ସହ ବିଧିବଦ୍ଧ ତଦନ୍ତ ଦାବି କରୁଛେ। ଯଦି ଏଥିରେ ସରକାର ଖିଲାପ କରିବେ ଆଗାମୀ ଦିନରେ ଦୁର୍ବଳ ଆନ୍ଦୋଳନ ହେବା। ଏଇଟା ଡେଫିନେଟଲି କମ୍ପ୍ଲେଣ୍ଟ ନା ଆସିଲେ କି କାଗଜପତ୍ର ନା ଦେଖିଲେ ମୁଁ ଆପଣଙ୍କୁ କିଛି କହିପାରିବି ନାହିଁ। ସେ କେଉଁ ଲ୍ୟାଣ୍ଡର କଥା କହୁଛନ୍ତି, ବିକଜ୍ ଦିସ୍ ସବଜେକ୍ଟ ଟୁ ଏନକ୍ୱାରି। ତ କାର୍ ନାଁରେ ରେଜିଷ୍ଟ୍ରେସନ ହେଇଛି, କେଉଁ ଖାତା ନମ୍ବର ପ୍ଲଟ ନମ୍ବର ରେଜିଷ୍ଟ୍ରେସନ ହେଇଛି, ସେଟା ଡେଫିନେଟଲି ଦେଲେ ଯାଇକି ସେଟା ଉପରେ ଏନକ୍ୱାରି ହେଇପାରିବ। ଏହି ସ୍ୱୟଂ ସହାୟକ ଗୋଷ୍ଠୀ ବିରୋଧରେ ଆସିଥିବା ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଜିଲ୍ଲା ପ୍ରଶାସନ ତଦନ୍ତ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଚାଷୀ ମହଲେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ମାରଣାସ୍ତ୍ରରେ ଆକ୍ରମଣ, ଗୁରୁତର ଅବସ୍ଥାରେ ବୃଦ୍ଧ ଜଣଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଚନ୍ଦ୍ରପଡ଼ା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗାଁର ଚନ୍ଦ୍ର ମୁର୍ମୁ ସହିତ ଶ୍ୟାମ ମୁର୍ମୁଙ୍କର ପୂର୍ବ ଶତ୍ରୁତା ଲାଗି ରହିଥିଲା। ଗତ ରାତିରେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ପରେ ଉତ୍କ୍ଷିପ୍ତ ହୋଇ ଚନ୍ଦ୍ର ମୁର୍ମୁ କୁରାଡ଼ିରେ ଶ୍ୟାମ ମୁର୍ମୁଙ୍କୁ ଆକ୍ରମଣ କରିଥିଲେ। ପରେ ସ୍ଥାନୀୟ ବାସିନ୍ଦାଙ୍କର ସହଯୋଗରେ 108 ଆମ୍ବୁଲାନ୍ସରେ ପ୍ରଥମେ ସିମୁଳିଆ ମେଡିକାଲ ଓ ପରେ ଅବସ୍ଥା ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣ କରିଥିବା ଯୁବକକୁ ସିମୁଳିଆ ପୁଲିସ ଅଟକ ରଖି ତଦନ୍ତ ଜାରି ରଖିଛି।
ଜଙ୍ଗଲ ନିଆଁକୁ ନେଇ ରାଜ୍ୟ ରାଜନୀତିରେ ତର୍କ ବିତର୍କ ଲାଗି ରହିଥିବା ବେଳେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳରେ ଲିଭୁନି ନିଆଁ। ଖଣ୍ଡୁଆଳି ଜଙ୍ଗଲ ଭିତରେ ମୂଲ୍ୟବାନ ଶାଳ ପିଆଶାଳ ଗଛଗୁଡ଼ିକ କଟାଯାଇଛି ଏବଂ ଉକ୍ତ ଅଞ୍ଚଳରେ ଜଙ୍ଗଲର ବହୁ ଜାଗାରେ ଗାତ ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ। ମାଫିଆମାନେ ଏହି ଗର୍ତ୍ତ ସାହାଯ୍ୟରେ ବେଆଇନ ଭାବେ କାଠ କୋଇଲା ତିଆରି କରି ବିକ୍ରି କରୁଛନ୍ତି। ସମୟ ସରିଛି, ବୁଲେଟିନ୍ କୁ ଏଇଠି ରଖୁଛୁ, ନମସ୍କାର।